फ्रेंड गुड मॉर्निंग मोर एक सुंदर न्यू ब्लॉग को आपण मानक स्वागत। आमर जड़े सकाल सकाल बसिक ये पबजी खेलार व्यस्त पूरा पागल भाया है। चलो स्टार्ट करिए आज ब्लॉग। चलो जा बाहर को आम कम आम करिए कहीं पाखे बस रहा से ब्रश करें किसी करें आज। चलो रोसे पूरा कादू हो आसिले एक घर पाख आमर कॉलेज जाए मटर सीझा सरला भात बसई आमर एपटे धलू बुलूची तार एबे चाउल पकेदा पानी गरम तो चाउल नहीं जा चाउल ना यादर भरी ना बापा बस्ता नहीं जाए चाउल पहुँचता मु चाउल नहीं आसचे बेजे धोइया चलो चाउल धोई आनी आवे पानी भर्ती अच्छी बे चाउल धोगा मोर चाउल धोई पलि आसला चल पके दो मो धोड़ गोटे रही माड़ा चाउल पके दवा चाउल बसला भात आ मम्मी कॉलेज में जी सोला हाथ देखले खाली छांकी भरीदेमी एबे मु मो खाया नहीं कंचा सोला मुग मटर आदि टे लेंबू लंका सब पकई नहीं जाए खाइमी अशोक मुड़ी फुड़ी कौन खाइए एबे मो खाइबा रेडी हो घाटुंट से मुड़ी बिस्कुट चीनी पानी खुचुंडी पकई से मेल्ट हम ना खाए टाइमिंग खास नहीं लेकिन गैप में जरूर खेला है। आमर एबे मटर सुला खाइबारे लागी जाइछु आमे तीन माकड़ खाई गिलास टू बदनाम दौजन बोल खाइनी एबे कोन आ तुम करि देमी ओइ एबे कोन आ करि देमी
ମୁଢି ମୁଁ ଖାଏ। ମୁଢ଼ି ନେଲା କ'ଣ ଲାଗୁଛି ପିତା ଲାଗୁଛି ଦେହରୁ ଭଲ କୁଣ୍ଡେଇ କାଣ୍ଡେ ହୁଏ। ମଟରଟା ଠିକ୍ ଅଛି ଖାଲି ନ ଧରୁ ନା କହୁଛି ଭଲ ଲାଗୁନି ନିଜେ ତାକୁ ଖାଇବି। ଆଜି କେମିତି ଖାଇଲ? हाँ आमर प्याज किलो 80 टका है हम बस गई 3 जन खाया पे खाली लाइट को सही दिन हमर प्याज आसुनी प्याज किलो 80 टका बोली खाली जन को बेजित कले बोली आज बाहर चंती कि आसी के हे गलन 2टा हेलानी बाहर चंती गाते हम शैम्पू नहीं कि चलो शैम्पू नहीं कि दबा आओ गाते हम आज के थोड़ा बाहर चंती गाथेबा पाई जोर नुहे तुमको गाधेला शीत लगुच कौ बुटा ये जो आज ବୁଟେ ମାଡା ଆଣି ରଖ ତାକୁ ଧୁ ଆଣି ଆগে ବନ୍ଦ କରନି ମଟର ଅଗାଧ ଶୀତ ଲାଗୁଛି ମଟର ଚାଲା ଆରେ ବଲ ବସ ଟାଣିକି ବସ ଆରେ ବଲ ବସ ଟିକେ ଗାଧେଇଲେ ବସ ବଲ ମାସ ଥରେ ଗାଧେ ସେର ରଙ୍ଗ ଦେଖିବେ ମେଣ୍ଟାଲ ସେଟା କଣ୍ଡିସନ ଏଇଟା ଶାମ୍ପୁ ଜାଣିଛୁ ଆମେ ପାଠ ପଢୁଛୁ ଜଣା ପଡୁଛି ତୁମର ଭଳିଆ ଆମର ଫ୍ୟାନ୍ ନା ହଁ ନା ମୁଁ ଫେରିଲା ମୁଁ ଫେରି ଗଲି ନା ତମେ ପୁଣି ସବୁଦିନ ପାଠ ପଢ ମୁଁ ଦିନେ ଅଧେ ପଢେ ସବୁଦିନ ମୁଣ୍ଡରେ ବେଳ ମୁଁ ଉକୁଣି ଭର୍ତ୍ତି ହେଇଥାଉ ସାମ୍ପୁ ଲଗାଉ ପୁରା ମମିକୁ ସେଠୁ ଦେଖାଗଲାଣି ଅମୃତଭଣ୍ଡା ହେଇଗଲାଣି 10 କିଲୋ ହଉ ଗାଧେଇ ପଡ଼ନ୍ତୁ ଖାଲି ମାଲ ଟିକେ ବାପାର ଡାକିକି କହିଦିଅ ଅମୃତଭଣ୍ଡା ବଡ଼ ହେଇଗଲାଣି ମୁଁ କିଛି ନ କଲେ ବି ମତେ ପଚରା ତମକୁ ପଚରା ନା ତମକୁ କିଛି କୁହା ହଉ ବାଲ୍ଟି ଫୁଲ ହେଲା ମଟର ବନ୍ଦ ଆଉ ବାଲ୍ଟି ଫୁଲ ହେଇପାରିବ ଗାଧଉଛନ୍ତି ବର୍ଷରେ ଥରେ ତାଙ୍କୁ ଗାଧୋଇ ଆଉଥିବ ଟିକେ ଭଲ ଶୁଖି ଯାଇଥିଲା ଛିଡେଇ କଣ କରୁଛି ହଁ ବା କାହିଁକି ସେ ଗୋଡ଼ ହାତ ରଖିଛ ତୁ ବା ତମ ଗୋଡ଼ ହାତ ମୁଁ କେମିତି ଛିଡ଼େଇବି ହଁ ତମେ କ୍ରିକେଟ ଖେଳିବ ସବୁ କରିବ ମତେ କହିବ ତୁ ବା ଛିଣ୍ଡି ଦେଇଛୁ ବଢ଼ିଆ ହେଇଛି ଆଉ ଟିକେ ଛିଡ଼େଇଦେବି କ'ଣ କରିବ ବନ୍ଧୁ କେତିକି ମଳି 3 ବର୍ଷ ଲଗାତେ ମାଇଚା ଭଳିଆ ଜାଲିର ମମି ତାଙ୍କ ସେଠି କମଳା ଧରି ଧରିକା ପଳେଇଗଲି ଏଇ ଏବେ ତମକୁ ବାବା ଲୋ କହିଲେ ମନେ ବୁଝିଗଲେ ମି ହଉ ପଚାରୁଛି ଟିକେ ପଣ୍ଡା ନା କଲ୍ କରିଦା ଗୁଡ଼ା ହାତ ଲମ୍ବେଇକି ଘଷେ ଘୁରି ଯିବ ଗୁଡ଼ା ହାତ ପାଦ ଘଷାଉଛି ଫୁଲ ଗଛ ଆଣିଛି ଇଏ ଗଛ କି ଗଛ କଣ ହଁ ପାପ କିଛି କହିବାକୁ ଚାହୁଁଛି ସେଦିନ ତମେ ମିକୁ କହିଲ ନା ହଉଛି ସେ ଟିକେ ତଳୁ ରଖିଛ ନା ବାବା ମୁଁ ଯୋଉ ଅପରେସନ ହେଇମିନି ବାବା ମୁଁ ଅପରେସନ ହେଇମିନି ବାବା ଭାଲୁ ଏଇ ଯୋଉ ବ୍ରେନ ଷ୍ଟ୍ରୋକ ପୁଣି ପୂଜ ବାହାର ରହିଗଲାଣି ଫାଟିଥିଲା କି ମାଂସ ବଢୁଛି ଫାଟି ନଥିଲା ତ
ତୁ ନେଇ ଦେଖିଥିଲୁ ନା ହଁ ସେ ଅପରେସନ ସେ କହିଲେ ଅପରେସନ ହେଇତେ କହିଲେ କୋଉଠି କରେ ବିଭୂତି ନାୟକ ଯାଇତେ ଶିକ୍ଷକ ଦିନେ ପଡ଼ିଛି ନା ଶିକ୍ଷକ ହେଇଛି ଶିକ୍ଷକ ପଡ଼ିଛି ଅନାନି ସେ ଯୋଉ ସାବୁନ ଲଗଉନା ନା ତମ ଗୋଡରେ ଶୁଖି ଯାଉଛି। ହଁ ନା ଭେଜେ ପିଠି ମାନେ ଭିଜି ଗଲାଣି ପିଛରେ କୋଉଠି ଘଷିଲେ ନା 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 ସେଇଟା ଖାନା ନା ଲାଗି ସେ କଳା ହେଇ ଧୁଆ ଆଉ ଯଦି ଆଇ ମି ପାପୁ ଏଇନା ଥାନାକୁ ଯିବ। ଯାଉ ଖାଲି ଥାନା ମମି ଗଛ ଲଗଉଛନ୍ତି ଚାଲୁନ ଦେଖିଆ ଏ ରାଧୁଆ ସଇଲେ ମୁଁ ଦେଖିବି ଫେସ୍ ମୁହଁରେ ଘଷୁଥିଲ ନା କଣ ନ ଘଷ ମୁଁ ଆଉ ଯାଇପାରିବିନି ଫେସ୍ ଫେସ୍ ଲଗେଇ ଗାଇଲେ ପୁଣି ଫେସ୍ ଫେସ୍ କରି ମତେ ଘରକୁ ପଠେଇବା ପାଇଁ କୁହ ନା ବଉଳ ଗଛ ପୁଣି ସେ ଆସିକି କହି ମୋ ଗଛ ମୁଁ ନେଇଯିବି ମମି ଏଇଠି ସବୁ ପଛପଟରେ ସବୁ ଗଛ ଲଗେଇଦେଲେ ଏଥର ଆମର ଗେଣ୍ଡୁ ଫୁଲ କିଣା ହବ ଯେତେ ଲଗେଇନା କଣ ଆଉ ଜଣେ ଏଠି ବଣ ଭାଲୁ ହେଇଗଲେଣି ମୁଁ ସେପଟେ ଯାଇ ଏଠି ଖରା ପଡୁଛି ମୋ ମୁହଁଟା ଖାଲି ଦେଖାଯିବ ଆଉ କାହା ମୁହଁ ଦେଖାଯିବନି ଖରା ଆଉ ଜଣେ ମୁଣ୍ଡକୁ ପୁରା ଭାଲୁ କରିଦେଇଛି କେତେଟା ହେଲାଣି ଟାଇମ୍ ମୁଁ ଦେଖିପାରିବି ନାହିଁ ହାଁ ମାଲତୀ ବସ ଇଏ ବର୍ଷେ ପରେ ଗାଧେଇବ ଏଇଭଳିଆ ଏଉଠୁ ସେଇତିକି ନା ମୋବାଇଲ ସ୍ପିକରରେ ଶୁଭିବା ଦରକାର ମୋବାଇଲ ସ୍ପିକର ନା ହଉ ତାହାଣି ସେ ଢାଇ ଢାଇ ବଜେଇ ଦେବି ଗାଧେଇକି ଆସିଛି ବଢିଆ ଢୋଲ ଭଳିଆ ବାଜିବ ପାଣି ତ ଥିବ ବଢିଆ ଫୁଟିବ ଆବାଜ ବଢିଆ ଢୋଲ ବାଜିବ ଗାଧିଲା ଯାଉ ଦେହ ଠିକ ବଢିଆ ହେଇଛି ଠିକ ଅଛି ବଢିଆ ହେଇଛି ଖାଇବୁ ନା ମାଡ ରୋଲ କାଟୁଛି ନା आ काटियो बोलते माडो पाला नन काई मो माता काई हुए काटे बोलियो बाबा एठी रहिलो मगो तो खाए सठी गरे दिकाय तू निका पळे जाय घर रो काटु खाइबे तो मु छाछ काली पूजा हेलो